ଆଜିକାଲି କାହାର ମୋବାଇଲ ନମ୍ବର ହ୍ୟାକରମାନଙ୍କ ଦ୍ୱାରା କେତେବେଳେ ହ୍ୟାକ୍ ହୋଇଯାଉଛି କିଛି ଜଣାପଡ଼ୁନାହିଁ। ଯଦି ମୋବାଇଲ ନମ୍ବରଟି ହ୍ୟାକ୍ ହୋଇଥିବ ତେବେ ବହୁତ ସମସ୍ୟାର ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଯେପରିକି ଆପଣଙ୍କର ବ୍ୟାଙ୍କରୁ ଆସୁଥିବା କଲ୍, ଆପଣଙ୍କ ବ୍ୟାଙ୍କରୁ ଆସୁଥିବା ମେସେଜ ସବୁ ହ୍ୟାକରମାନଙ୍କୁ ଡାଇରେକ୍ଟ ଫରୱାର୍ଡ଼ ହୋଇଯିବ। ଆପଣଙ୍କ ନମ୍ବରରୁ ଅନ୍ୟକୁ ମେସେଜ ଯାଇଥିବ, ଆପଣ କିଛି ଜାଣିନଥିବେ। ଆପଣଙ୍କ ନମ୍ବରରୁ କଲ୍ ମଧ୍ୟ ପଳାଇଥିବ, ଆପଣ କିଛି ଜାଣିନଥିବେ। ଏପରି ବହୁତ ସମସ୍ୟା ଆପଣଙ୍କ ଲାଇଫରେ ଆସିଥାଏ। ଯଦି ଆପଣଙ୍କ ନମ୍ବରଟି ହ୍ୟାକ୍ ହୋଇଯାଇଛି, ଆପଣ କେମିତି ଜାଣିବେ ଆପଣଙ୍କ ନମ୍ବରଟି ହ୍ୟାକ୍ ହୋଇଯାଇଛି? ସେଥିପାଇଁ ଗୋଟେ ଉପାୟ କହୁଛି। ଆପଣଙ୍କ ନମ୍ବରଟି ହ୍ୟାକ୍ ହୋଇଛି କି ନାହିଁ ଜାଣିବା ପାଇଁ *#62# କଲ୍ କରନ୍ତୁ। ଆଉ ଥରେ କହିଦେଉଛି, ଆପଣ ଜାଣିବା ପାଇଁ ଆପଣଙ୍କ ମୋବାଇଲ ନମ୍ବରଟି ହ୍ୟାକ୍ ହୋଇଛି କି ନାହିଁ *#62# କଲ୍ କରନ୍ତୁ। ଯଦି ଆପଣଙ୍କ ନମ୍ବରଟି ହ୍ୟାକ୍ ହୋଇଛି, ଭୟଭୀତ ହୁଅନ୍ତୁ ନାହିଁ। ତାକୁ କ୍ୟାନସଲ୍ କରିବା ପାଇଁ ଗୋଟେ ଉପାୟ କହୁଛି। ଆପଣ *#002# କଲ୍ କରନ୍ତୁ। ଆଉ ଥରେ କହୁଛି, କ୍ୟାନସଲ୍ କରିବା ପାଇଁ *#002# କଲ୍ କରନ୍ତୁ। ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ସେୟାର କରନ୍ତୁ। ଆପଣଙ୍କ ନମ୍ବରକୁ ହ୍ୟାକରମାନଙ୍କ ଠାରୁ ସୁରକ୍ଷିତ ରଖନ୍ତୁ।